ଆସନ୍ତୁ ଆଜି ଆମେ ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ପ୍ରଥମ ଶିଷ୍ୟ ପିତରଙ୍କ ଜୀବନୀ ବିଷୟରେ ଜାଣିବା। ସିମନ ପିତର ବେଥସାଇଦା ଗ୍ରାମବାସୀ ଥିଲେ। ତାଙ୍କ ବାପାଙ୍କ ନାମ ଯୋହନ। ତାଙ୍କ ବାପା ଓ ମା ତାଙ୍କୁ ସିମନ ନାମ ଦେଇଥିଲେ। ସେହି ସିମନ ନାମର ଅର୍ଥ ଶ୍ରବଣକାରୀ। ସେ ମତ୍ସ୍ୟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରଭୁ ଯୀଶୁ ତାଙ୍କୁ କେଫା ନାମ ଦେଇଥିଲେ। ଏହି କେଫା ନାମର ଅର୍ଥ ପିତର ଓ ପିତରର ଅର୍ଥ ଛୋଟ ପଥର। ପ୍ରେରିତମାନେ ମଧ୍ୟ ତାଙ୍କୁ କେଫା ବୋଲି ଡାକୁଥିଲେ। ସେ ବିବାହିତ ଲୋକ ଥିଲେ। ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ପୂର୍ବେ ସେ ଡୁବକ ଯୋହନଙ୍କ ଶିଷ୍ୟ ଥିଲେ। ତାଙ୍କ ଭାଇ ଆନ୍ଦ୍ରିୟ ଦ୍ୱାରା ସେ ଯୀଶୁଙ୍କର ଶିଷ୍ୟ ହେଲେ। ଯୀଶୁଙ୍କ ଆହ୍ୱାନ ପାଇ ମଧ୍ୟ ସେ ପୁନର୍ବାର ଯାଇ ନିଜ ବ୍ୟବସାୟ କରୁଥିଲେ। ପରେ ସେ ଦ୍ୱିତୀୟ ଥର ଆହ୍ୱାନ ପାଇ ଖ୍ରୀଷ୍ଟଙ୍କର ଅନୁଗମନ କଲେ। ତେଣୁ ତାଙ୍କୁ ପ୍ରଭୁ ଯୀଶୁ କହିଲେ, ଆଜିଠାରୁ ତୁମ୍ଭେ ମନୁଷ୍ୟମାନଙ୍କୁ ଧରିବ। ପିତର ପ୍ରଥମେ ଯୀଶୁଙ୍କୁ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରିଥିଲେ। ପ୍ରଭୁ ଯୀଶୁଙ୍କ ରୂପାନ୍ତର ସମୟରେ ସେ ଉପସ୍ଥିତ ଥିଲେ। କେହି ଦୋଷ କଲେ ତାଙ୍କୁ କେତେଥର କ୍ଷମା ଦେବାକୁ ହେବ, ଏହି ପ୍ରଶ୍ନ ସେ ଯୀଶୁଙ୍କୁ ପଚାରିଥିଲେ। ଯୀଶୁ ତାଙ୍କ ଦୁଃଖ ଭୋଗ କଥା କହିବା ବେଳେ ପିତର ଉତ୍ତେଜିତ ହୋଇ କହିଲେ, ସେପରି ନ ହେଉ। ତେଣୁ ଯୀଶୁ ତାଙ୍କୁ ଦୂର ହୁଅ ଶୈତାନ ବୋଲି କହିଥିଲେ। ଗେତ୍ସେମନୀ ବଗିଚାରେ ଯୀଶୁଙ୍କୁ ଶତ୍ରୁମାନେ ଧରିବା ପାଇଁ ଆସିବା ସମୟରେ ଆପଣା ଖଡ଼୍ଗ ବାହାର କରି ମହାଯାଜକଙ୍କ ଦାସଙ୍କ କାନ କାଟି ପକାଇଥିଲେ। ଏପରି ଉଦ୍ଯୋଗୀ ହୋଇ ମଧ୍ୟ ପ୍ରଭୁଙ୍କୁ 3 ଥର ଅସ୍ୱୀକାର କରିଥିଲେ। ପରେ ଅନୁତାପ କରି ରୋଦନ କଲେ। ସେ ପ୍ରତିଦିନ ପ୍ରତ୍ୟୁଷରେ କୁକୁଡ଼ା ଡାକିବା ମାତ୍ରେ ପୂର୍ବ କଥା ସ୍ମରଣ କରି ସେଥିପାଇଁ ଦୁଃଖ ପ୍ରକାଶ କରି ପ୍ରାର୍ଥନା କରୁଥିଲେ। ପୁନରୁତ୍ଥାନ ଦିବସର ପ୍ରାତରେ ସେ କବର ମଧ୍ୟରେ ପ୍ରବେଶ କରି ପୁରୁଷମାନଙ୍କ ମଧ୍ୟରେ ପ୍ରଥମେ ପୁନରୁତ୍ଥିତ ଯୀଶୁଙ୍କୁ ଦର୍ଶନ ପାଇଥିଲେ। ଯୀଶୁଙ୍କ ପୁନରୁତ୍ଥାନର କିଛି ଦିନ ପରେ ପିତର ପୁନର୍ବାର ମାଛ ଧରିବାକୁ ଗଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଲେ ଓ ପୁନର୍ବାର ଆହ୍ୱାନ କଲେ। ପ୍ରଭୁଙ୍କର ସ୍ୱର୍ଗାରୋହଣ ପରେ ପ୍ରତିଜ୍ଞାତ ଦାନ ପାଇବା ପାଇଁ ପିତର ଓ ଅନ୍ୟ ଶିଷ୍ୟମାନେ ଯିରୂଶାଲମରେ ଅପେକ୍ଷାରେ ଥିଲେ। ପିତରଙ୍କ ନେତୃତ୍ୱରେ ଇଷ୍କାରିତୀୟ ଯିହୁଦାଙ୍କ ପଦବୀରେ ମଥିୟଙ୍କୁ ଗୁଲିବାଣ୍ଟ ଦ୍ୱାରା ନିଯୁକ୍ତି କରାଗଲା। 50ତମ ପର୍ବରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେହିଦିନଠାରୁ ପିତର ଈଶ୍ୱରଙ୍କ ଶକ୍ତିର ମହତ୍ କାର୍ଯ୍ୟମାନ କରିବା ଆରମ୍ଭ କଲେ। ବିଭିନ୍ନ ସ୍ଥାନ ବା ଜାଗାମାନଙ୍କରେ ତାଡ଼ନା ଭୋଗ କରି ମଧ୍ୟ ଈଶ୍ୱରଙ୍କ ରାଜ୍ୟ ବିସ୍ତାର ନିମନ୍ତେ କାର୍ଯ୍ୟ କଲେ। ଶେଷରେ ସେ ଧରାଯାଇ ମୁଣ୍ଡ ତଳକୁ ରଖି କ୍ରୁଶୀୟ ମୃତ୍ୟୁ ଭୋଗ କଲେ।